ଆସନ୍ତୁ ଆଜି ଆମେ ବନେଇବା ସାଉଥ୍ ଇଣ୍ଡିଆନ୍ ଫେମସ୍ ସାମ୍ବର ରେସିପି ତ ଚାଲନ୍ତୁ ଆଉ ଡେରି କରିବା ନାହିଁ ଏବେ ଆମେ ଆମ ରେସିପିକୁ ଯିବା ତ ଦେଖନ୍ତୁ ମୁଁ ଏଠି ଗୋଟେ ଡ୍ରେସ୍ ଛୁଇଁ କଖାରୁ ଗାଜର ଆଳୁ ବାଇଗଣ ଏବଂ ଟମାଟୋ ପିଆଜ କାଟିକି ନେଇଯାଇଛି ଏହିସବୁ ସାମଗ୍ରୀରେ ଆମ ସାମ୍ବର ରେସିପି ବନେଇବା ତ ଦେଖନ୍ତୁ ମୁଁ ଏଠି ଗୋଟେ କଡ଼େଇରେ ଅଳ୍ପ କିଛି ତେଲ ନେଉଛି ଅଳ୍ପ କିଛି ମେଥି অলপ কিছু চ'ৰিষ চাৰোটি শুখিলা লংকা যি ভূষণ পত্ৰ অলপ কিছু দেখোন এতিয়া অলপ কিছু হিং এখন কটা যায় পিঁয়াজ পকাই তাক আমি কিছু সময় ভাজি নবা এঠি আমি পিঁয়াজ কু বেছি সময় ভাজিবানি এতিয়া অলপ সময় আমি পিঁয়াজ ভাজিবা দেখোন ଏଠି ଆମ ପିଆଜ ଟିକେ ହେଇଯାଇଛି ଏବେ ଆମେ ସେଥିରେ କଟାଯାଇଥିବା ଟମାଟୋକୁ ପକାଇ ନେବା ଏଠି ଆମେ କିଛି ସମୟ ପିଆଜ ଏବଂ ଟମାଟୋକୁ ଭାଜିବାକୁ ଦେବା ଏଠି ଆମେ ଦେଖନ୍ତୁ ତେନ୍ତୁଳିକୁ ବତୁରାଇ ନେଇଥିଲୁ ଏହିଭଳି ତେନ୍ତୁଳିରୁ ଆମେ ସବୁ ରସ ପାଣିରେ ଛଡ଼ାଇ ନେବା ଦେଖନ୍ତୁ ଏଇଭଳି ତାକୁ ଏମିତି ହାତ ସାହାଯ୍ୟରେ ତାକୁ ସବୁ ବାହାର କରିନବା ଦେଖନ୍ତୁ ସେହି ସମୟରେ ଆମର ପିଆଜ ଟମାଟୋ ବହୁତ ଭଲ ଭାବରେ ହୋଇଯାଇଛି ଏବେ ଆମେ କଟାଯାଇଥିବା ସବୁ ପରିବାକୁ ଆମେ ସେଇଥିରେ ପକାଇ ନେବା ଏଠି ଆମେ ସବୁ ପରିବା ପକାଇନେଲେ ଏବେ ଆମେ ତାକୁ ଭଲ ଭାବରେ ଭାଜି ନେବା ଦେଖନ୍ତୁ ଏହିଭଳି ତାକୁ ଆମେ ସବୁ ଭାଜି ନେବା এবার আমি সেসারে অল্প কিছু লুণ হলদীগুন্ড এবং লঙ্কা গুণ দেখে কাশ্মীর লঙ্কা গুন্ড ইউজ করছেন পকাই তা আমি ভালোভাবে নবা এবার আমি তাজিনা দেখুন এবার আমি সে আমার সাবর মসলা আড করা দেখুন এটা গোটে চামচ ଏବଂ ତାକୁ ଭଲ ଭାବରେ ମିଶାଇ ନେବା ଏଠି ଆମେ ତାକୁ ଭାଜି ନେଇ ଏବେ ଆମେ କିଛି ସମୟ କଷି ହେବା ପାଇଁ ତାକୁ ଘୋଡ଼ାଇ ଛାଡ଼ି ନେବା ଦେଖନ୍ତୁ ଏଠି ଆମ ମସଲା କସ ପରିବା କଷି ହୋଇଗଲାଣି ଏବେ ଆମେ ସେଥିରେ ଆମର ତୁଳି ପାଣି ଦେବା ଯେଉଁ କରିଥିଲେ ତାକୁ ଦେଇ ତାକୁ ଆମେ ଭଲ ଭାବରେ ମିଶାଇ ନେବା ଦେଖନ୍ତୁ

ଦେଖନ୍ତୁ ଏ ଡାଲିକୁ ଆଡ଼୍ କରି ଆମେ ତାକୁ ମିଶାଇ ନେବା ବହୁତ ଭଲ ଭାବରେ ଏଠି ଆମେ ଦେଖନ୍ତୁ ଭଲ ଭାବରେ ଡାଲି ଏବଂ ସମ୍ବଲ ମିଶାଇ ନେଲେ ଏବଂ ସେଥିରେ ଆମେ ଅଳ୍ପ କିଛି ପାଣି ନେବା ଏବଂ ତାକୁ ଆମେ ତିନିରୁ ଚାରି ମିନିଟ୍ ହାଇ ଫ୍ଲେମରେ ଫୁଟାଇ ଛାଡ଼ି ନେବା ତ ଏଠି ଦେଖନ୍ତୁ ଆମର ତିନିରୁ ଚାରି ମିନିଟ୍ ହେଇଗଲା ସେଠି ଆମେ କଟାଯାଇଥିବା ପିଆଜକୁ ପୁଣି ଥରେ ପକାଇବା ଦେଖନ୍ତୁ ସମ୍ବରେ ଆମେ କଟାଯାଇଥିବା ପିଆଜକୁ ପକାଇ ତାକୁ ଆମେ ଭଲ ଭାବରେ ମିଶାଇ ନେବା ଏବଂ ଗ୍ୟାସ୍ ବନ୍ଦ କରି ନେବା ଏଠି ଆମର ସାମ୍ବର ରେସିପି ପ୍ରସ୍ତୁତ ହୋଇଗଲା ଏବେ ଆମେ ତାକୁ ପ୍ଲେଟ୍କୁ ବାଢ଼ି ନେଇ ସର୍ଭ କରିବା ଆପଣମାନେ ବି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଏବଂ କମେଣ୍ଟ ଦ୍ଵାରା ଜଣାନ୍ତୁ କେମିତି ହୋଇଛି ତ ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ